दंपति विजय, सुपरस्टार रजनीकांत, यूनिवर्सल हीरो कमल हासन, जियान विक्रम एही साउथ स्टार मानक नार प्रथमरु दिया जायथिबा टाइटल हटिगले हुएत साधारण दर्शकंकु चिन्हिबा टिके मुश्किल हो जाए। किंतु एही टाइटल तांकु एमिति सेमिति दिया जायनि। एही टाइटल पछरे रहिछि अनेक तथ्य बा कहानी। आपण जानिछन्ति कि एही स्टार मानकु एपरि टाइटल दिया जिबा पछर कोन रहिछि कारण एवं केबे थारु ए स्टार मानकु सेमानक टाइटल दिया जायथिला। साउथ स्टार को नै सिने प्रेमी को भितरे सबबेले क्रेज देखिबा को मिलथाय। से सुपरस्टार रजनीकांत को कथा कहंतु कि थालापति विजय, कि तमिल स्टार सूर्य शिव कुमार, दर्शक मैंने तांकु रियल ना अपेक्षा दिया जायथिबा टाइटल रे बेसी मने रखंती। काहाकु दर्शक खुशी एपरि नारे डाकुथिले तो आउ के उठी मार्केटिंग पई एपरि नारे डाकिबा आरंभ होइथिला। तबे आसंतु जानिबा केमिति मिलिथिला ए स्टार मानकु तांको टाइटल। रजनीकांत साउथ सुपरस्टार कहिले आमे बुझु रजनीकांत को। भारतीय सिनेमार इतिहास रे सबुठारु लोकप्रिय एवं चर्चित अभिनेता रजनीकांत। ଭାରତର କୋଣ ଅନୁକୋଣରେ ରହିଛନ୍ତି ତାଙ୍କ ପ୍ରଶଂସକମାନେ। ପ୍ରତ୍ୟେକ ସିନେପ୍ରେମୀଙ୍କ ପାଖରେ ସେ ସୁପରଷ୍ଟାର ରଜନୀକାନ୍ତ ଭାବେ ବେଶ୍ ପରିଚିତ। ହେଲେ ତାଙ୍କ ନାଁର ପ୍ରଥମରେ ସୁପରଷ୍ଟାର ଲାଗେ କାହିଁକି? କାହିଁକି ତାଙ୍କୁ ସୁପରଷ୍ଟାର ରଜନୀକାନ୍ତ ବୋଲି କହିଥାନ୍ତି ଦର୍ଶକମାନେ? ଜାଣିଛନ୍ତି ତାଙ୍କୁ ସୁପରଷ୍ଟାର କହିବା ପଛର କାହାଣୀ। ରଜନୀକାନ୍ତ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ 1975ରେ। ପ୍ରଥମେ ସେ ଅପୂର୍ବ ରଙ୍ଗଲାଲ ମୁଭିରେ ଛୋଟ ଭୂମିକାରେ ଅଭିନୟ କରିଥିଲେ। ପରେ ତାମିଲ ନିର୍ଦ୍ଦେଶକ ଏମ୍ ଭାସ୍କର ତାଙ୍କୁ ଭୈରବୀ ନାମକ ଏକ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ କହିଥିଲେ। ଏହି ଫିଲ୍ମ 1978ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ତାଙ୍କର ଅଭିନୟ ବେଶ୍ ନିଖୁଣ ଥିଲା। ଏହି ଫିଲ୍ମ ରିଲିଜ୍ ହେବା ପରେ ଚେନ୍ନାଇର ଏକ ପ୍ଲାଜା ଥିଏଟରରେ ରଜନୀକାନ୍ତଙ୍କର ଏକ 35 ଫୁଟର ପୋଷ୍ଟର ଲାଗିଥିଲା, ଯେଉଁଥିରେ ରଜନୀକାନ୍ତଙ୍କ ନାଁ ପାଖରେ ସୁପରଷ୍ଟାର ବୋଲି ଲେଖା ହୋଇଥିଲା। ଏହାକୁ ଦେଖି କିଛି ଜଣ ଦର୍ଶକ ତାଙ୍କୁ ସୁପରଷ୍ଟାର ରଜନୀକାନ୍ତ କହିବା ଆରମ୍ଭ କରିଥିଲେ। ହେଲେ ରଜନୀକାନ୍ତ ସେତେବେଳେ ତାମିଲର ଏତେ ଲୋକପ୍ରିୟ ନଥିଲେ କି ଦର୍ଶକଙ୍କ ପାଖରେ ଏତେ ପରିଚିତ ନଥିଲେ। ହେଲେ ଏହାପରେ ସେ ଗୋଟିଏ ପରେ ଗୋଟିଏ ବ୍ଲକ୍ବଷ୍ଟର ମୁଭି କରିଥିଲେ ଏବଂ ଲଗାତାର ଭାବେ ତାଙ୍କର ସବୁ ଫିଲ୍ମ ସୁପରହିଟ୍ ହୋଇଥିଲା, ଯେଉଁଥିପାଇଁ ଦର୍ଶକ ତାଙ୍କୁ ସୁପରଷ୍ଟାର ରଜନୀକାନ୍ତ କହିବା ଯଥାର୍ଥରେ ଆରମ୍ଭ କରିଥିଲେ। ଏହାପରେ ସେ ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦାସାହେବ ଫାଲ୍କେ ଭଳି ଲୋକପ୍ରିୟ ଆୱାର୍ଡ ପାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏବଂ ଧୀରେ ଧୀରେ ନିଜ ସୁପରଷ୍ଟାର ନାଁର ଯଥାର୍ଥତା ଦେଇଥିଲେ। କେବଳ ସୁପରଷ୍ଟାର ନୁହନ୍ତି, ଦର୍ଶକ ତାଙ୍କୁ ଥାଲାଇବା ମଧ୍ୟ କୁହନ୍ତି। ତାମିଲରେ ମୁଖ୍ୟ ନେତାଙ୍କୁ ଥାଲାଇବା କୁହାଯାଏ। କମଲ ହାସନ, ରଜନୀକାନ୍ତଙ୍କ ବ୍ୟତୀତ କମଲ ହାସନଙ୍କୁ ମଧ୍ୟ ସୁପରଷ୍ଟାର ବୋଲି କୁହାଯାଏ, କିନ୍ତୁ ସେ ୟୁନିଭର୍ସାଲ ହିରୋ ବା ତାମିଲରେ ଉଲ୍ଗାୟନ ଟାଇଟେଲରେ ଦର୍ଶକଙ୍କ ପାଖରେ ଅଧିକ ପରିଚିତ। ହେଲେ ଆପଣ ଜାଣିଛନ୍ତି କି ଏହି ନାଁ ତାଙ୍କର ଗୋଟିଏ ଫିଲ୍ମରୁ ହିଁ ଆସିଥିଲା, ଯେଉଁ ଫିଲ୍ମ ଦର୍ଶକଙ୍କ ମନରେ ଛାପ ଛାଡ଼ିବା ପରେ ଦର୍ଶକ ତାଙ୍କୁ ଏହି ନାଁରେ ହିଁ ମନେ ରଖିଥିଲେ। ଆଉ ତାପରେ ନିଜ ଆକ୍ଟିଂର ଜାଦୁରେ ଫିଲ୍ମ ଜଗତରେ ଧମାଲ କରିଥିଲେ କମଲ ହାସନ। ଆପଣ ଜାଣନ୍ତି କି ତାଙ୍କୁ ଏହି ଟାଇଟେଲ କିଏ ଆଉ କାହିଁକି ଦେଇଥିଲେ? 1999ରେ ତେନାଲି ଫିଲ୍ମ ତିଆରି ହୋଇଥିଲା, ଯେଉଁ ଫିଲ୍ମରେ ଅଭିନୟ କରିଥିଲେ କମଲ ହାସନ ଏବଂ ଫିଲ୍ମର ନିର୍ଦ୍ଦେଶନା ଦେବା ପାଇଁ କମଲ ରବି କୁମାରଙ୍କୁ କହିଥିଲେ। ରବି କୁମାର ଏହି ଫିଲ୍ମକୁ ନେଇ ଏକ ସାକ୍ଷାତକାରରେ କହିଥିଲେ ଯେ ଏ ଫିଲ୍ମର ସମ୍ପୂର୍ଣ୍ଣ ଦାୟିତ୍ୱଭାର କମଲ ଏବଂ ତାଙ୍କ ଭାଇ ହିଁ ସମ୍ଭାଳିଥିଲେ, ଏଥିପାଇଁ ସେ ଏହା ବଦଳରେ କମଲଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ। ଏହି ଫିଲ୍ମର ପ୍ରଥମ ସିନ୍ରେ ସେ କମଲଙ୍କର ଏକ ଛୋଟ ଭିଡ଼ିଓ ରଖିଥିଲେ, ଯେଉଁଥିରେ ଲେଖାଥିଲା ଉଲ୍ଗାୟନ, ଯାହାର ଅର୍ଥ ୟୁନିଭର୍ସାଲ ହିରୋ। ଏବଂ ଏହି ଭିଡ଼ିଓ ଏତେ ଆକର୍ଷଣୀୟ ଥିଲା ଯାହା ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ିଦେଇଥିଲା। ତାପରେ ଦର୍ଶକ ତାଙ୍କୁ ସେହି ନାଁରେ ହିଁ ମନେ ରଖିଥିଲେ ଏବଂ ଏହାପରେ ସେ ଅନେକ ବ୍ଲକ୍ବଷ୍ଟର ମୁଭି କରି ଦର୍ଶକଙ୍କ ହୃଦୟ ଛୁଇଁଥିଲେ। ଏଥିସହ 4 ଥର ନ୍ୟାସନାଲ ଆୱାର୍ଡ, 1 ରାଷ୍ଟ୍ରପତି ଆୱାର୍ଡ, 9 ଥର ତାମିଲନାଡୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଛନ୍ତି।
ବିଜୟ, ଥାଲାପତି ବିଜୟ। ଯଦି ଆମେ ବିଜୟ କହୁ ତେବେ ହୁଏତ ଦର୍ଶକମାନେ ହଠାତ୍ ଜାଣିପାରିନଥାନ୍ତି, କିନ୍ତୁ ଥାଲାପତି ବିଜୟ କହିଲେ ଦର୍ଶକଙ୍କ ମୁହଁରେ ବିଜୟଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଜଣାପଡ଼େ। ବିଜୟ ଚନ୍ଦ୍ରଶେଖର ନିଜର ଫିଲ୍ମ କ୍ୟାରିୟର ପ୍ରଥମେ ନିଜ ବାପା ଏସ୍ ଏ ଚନ୍ଦ୍ରଶେଖରଙ୍କ ସହ କରିଥିଲେ। 1994ରେ ସେ ନିଜ ବାପାଙ୍କ ସହ ରସିଗନ ନାମକ ଏକ ଫିଲ୍ମ କରିଥିଲେ, ଯେଉଁଥିରେ ତାଙ୍କ ନାଁ ପୂର୍ବରୁ ଇଲେୟା ଥାଲାପତି ଟାଇଟେଲ ଲଗାଯାଇଥିଲା, ଯାହାର ଅର୍ଥ ଥିଲା ଯୁବନେତା। ସେତେବେଳେ ଏହି ନାଁରେ ଦର୍ଶକଙ୍କ ପାଖରେ ବେଶ୍ ପରିଚିତ ଥିଲେ ବିଜୟ। ତେବେ 2017ରେ ନିର୍ଦ୍ଦେଶକ ଏଟ୍ଲି ଏକ ଫିଲ୍ମ କରିଥିଲେ ଯାହାର ନାଁ ଥିଲା ମର୍ସଲ। ସେଥିରେ ସେ ଚିନ୍ତା କରିଥିଲେ 43 ବର୍ଷର ହିରୋଙ୍କ ପାଖରେ ଯୁବକ ଲଗାଯାଇପାରିବନି, ସେଥିପାଇଁ ନିଜର ଏହି ଫିଲ୍ମରେ ସେ କେବଳ ଥାଲାପତି ଭାବେ ବିଜୟଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଏହାପରେ ମର୍ସଲ ହିଟ୍ ହୋଇଥିଲା ଏବଂ ଦର୍ଶକଙ୍କ ପାଖରେ ଥାଲାପତି ଭାବେ ପରିଚିତ ହୋଇଥିଲେ ବିଜୟ। ବିକ୍ରମ, ଚିଆନ୍ ବିକ୍ରମ, କେନେଡି ଜନ୍ ବିକ୍ରମ କହିଲେ ଖୁବ୍ କମ୍ ଲୋକ ବୁଝନ୍ତି, ହେଲେ ଚିଆନ୍ ବିକ୍ରମ କହିଲେ ସମସ୍ତଙ୍କ ପାଖେ ସେ ବେଶ୍ ପରିଚିତ। ହିନ୍ଦୀ ଫିଲ୍ମ ତେରେ ନାମ୍, ଯେଉଁ ତାମିଲ ମୁଭିରୁ ରିମେକ୍ ହୋଇଥିଲା, ତାର ପ୍ରକୃତ ହିରୋ ଥିଲେ ବିକ୍ରମ ଏବଂ ଏହି ମୁଭିର ନାଁ ଥିଲା ସେତୁ। ତେବେ ଏହି ମୁଭିରେ ତାଙ୍କର ନାଁ ଥିଲା ଚିଆନ୍ ଏବଂ ଏହି ଫିଲ୍ମରେ ତାଙ୍କ ଆକ୍ଟିଂ ପ୍ରତ୍ୟେକ ଦର୍ଶକଙ୍କ ମନ ଛୁଇଁଥିଲା ଏବଂ ଦର୍ଶକମାନେ ତାଙ୍କୁ ଚିଆନ୍ ଟାଇଟେଲରେ ଡାକୁଥିଲେ ଏବଂ ସେ ନିଜେ ମଧ୍ୟ ସମସ୍ତଙ୍କୁ କହିଥିଲେ ତାଙ୍କୁ ଚିଆନ୍ ନାଁରେ ଡାକିବା ପାଇଁ। ଏହାପରେ ସେ ଚିଆନ୍ ନାଁରେ ଦର୍ଶକଙ୍କ ପାଖରେ ପରିଚିତ ହୋଇଗଲେ। ଅଜିତ କୁମାର, ଥାଲା ଅଜିତ, 90 ଦଶକର ପ୍ରତ୍ୟେକ ଦର୍ଶକଙ୍କ ପ୍ରିୟ ଅଭିନେତା ଭାବେ ବେଶ୍ ପରିଚିତ ଥିଲେ ଅଜିତ କୁମାର। 2001ରେ ସେ ଦିନ ନାମକ ଏକ ଫିଲ୍ମରେ ହିରୋ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ତାଙ୍କ ନାଁ ସହ ଥାଲା ଶବ୍ଦ ଯୋଡ଼ାଯାଇଥିଲା। ଏହାପରେ ଅଜିତ କୁମାର ଥାଲା ନାଁରେ ପରିଚିତ ହୋଇଥିଲେ। ସୂର୍ଯ୍ୟ, ସୁରେଶ ଶିବକୁମାର, ଯୁବ ସିନେପ୍ରେମୀଙ୍କ ସବୁଠୁ ଅଧିକ ପ୍ରିୟ ହିରୋ ଭାବେ ବେଶ୍ ଜଣାଶୁଣା, ଯାହାଙ୍କ ଟାଇଟେଲ ଦୀପିନ ନାୟକନ ଭାବେ ଜଣାଶୁଣା, ଯାହାର ଅର୍ଥ ସବୁଠାରୁ ଶ୍ରେଷ୍ଠ ଅଭିନେତା। ତେବେ ଏପରି ଟାଇଟେଲ ତାଙ୍କୁ ନନ୍ଦା ଫିଲ୍ମରୁ ମିଳିଥିଲା। ନନ୍ଦା ଫିଲ୍ମ 2001ରେ ରିଲିଜ୍ ହୋଇଥିଲା। ଏଥିରେ ସେ ଏପରି ଏକ ପୁଅର ଚରିତ୍ରରେ ଅଭିନୟ କରିଥିଲେ ଯିଏ ନିଜ ମାଆଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ମାଆଙ୍କ ପାଇଁ ସେ ନିଜ ବାପାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏଥିରେ ସୂର୍ଯ୍ୟାଙ୍କ ନିଖୁଣ ଅଭିନୟକୁ ନେଇ ଦର୍ଶକ ଭାବବିହୁଳ ହୋଇପଡ଼ିଥିଲେ ଏବଂ ତାଙ୍କ ପ୍ରଶଂସକମାନେ ତାଙ୍କୁ ଏପରି ଟାଇଟେଲ ଦେଇଥିଲେ। ଏହାପରେ ନିଜ ନିଖୁଣ ଅଭିନୟ ଦ୍ୱାରା ନିଜ ନାଁର ଯଥାର୍ଥ ପ୍ରତିପାଦନ କରିଥିଲେ ଏବଂ ବିକ୍ରମ ଫିଲ୍ମରେ ତାଙ୍କର ଅଭିନୟକୁ ଦେଖି କମଲ ହାସନ ତାଙ୍କୁ ନିଜର ରୋଲେକ୍ସ ଘଣ୍ଟା ଗିଫ୍ଟ କରିଥିଲେ। ତେବେ ଏହି ସାଉଥ୍ ଷ୍ଟାର୍ମାନେ ନିଜର ଅଭିନୟ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଏପରି ନାଁରେ ପରିଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।